ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଗୁରୁବାର ଦିନର ଲେସନ୍ ପ୍ଲାନ୍ଟି, 26/2ର। ଶ୍ରେଣୀ ଶିଶୁ ବାଟିକା 3। ବିକାଶର ଦିଗ ହେଉଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ। ୟେଲୋ ନେଇଛି କରିକୁଲମ୍ 5.1। କମ୍ପିଟେଟିଭ୍ ନେଇଛି ସାହାଯ୍ୟ କରିବାରେ ନିୟୋଜିତ ହେବେ ପିଲାମାନେ। ଶିକ୍ଷକ ପ୍ରଥମେ ପିଲାମାନଙ୍କୁ କହିବେ, ଆମେ ଆଜି ଆମେ ଖାଇବା ପରେ କିପରି ଥାଳି ସଫା କରିବା ଏବଂ ଆମର ଶ୍ରେଣୀ ଗୃହର ଯତ୍ନ ନେବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା କାର୍ଯ୍ୟରେ, ସେ ବିଷୟରେ ଆମେ ଶିଖିବା। ତ ପିଲାମାନଙ୍କ ସେ ବିଷୟରେ ଧାରଣା ଦେବି, ଶିଖାଇବି। ଏହିପରି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ ସୂଚନା ଦେଇଛି। ଏଥିରେ ତ ଟିଏଲ୍ଏମ୍ ନେଇଛି, ଯେପରିକି ସଫା କରିବା, ନିଜ ପ୍ଲେଟ୍ କେମିତି ସଫା କରିବ, ଥାଳି, ଟିଫିନ୍, ପ୍ଲେଟ୍, କ୍ଲାସ୍ ରୁମ୍ କେମିତି ସଫା କରିବ, ସେସବୁ ନେଇଛି। ପ୍ରଥମ ଶ୍ରେଣୀ ଗଣିତ ବିଷୟ ରତ୍ନାକରର ଜନ୍ମଦିନ। ୟେଲୋ ନେଇଛି ILM 4.25। Competitive ନେଇଛି ଆକୃତି ଓ ସ୍ଥାନିକ ବୋଧ। ୟେଲୋ ଏଥିରେ ତାଙ୍କର ନେଇଛି ବିଭିନ୍ନ ଦୁଇ ଦଳରେ ପ୍ରଥମେ ପିଲାମାନଙ୍କୁ ବିଭିନ୍ନ ଆକୃତିର ଚିତ୍ର କାର୍ଡ଼ ପ୍ରଦାନ କରିଛି ଏବଂ ତାଙ୍କୁ କହିଛି ଯେ ଏହି ଚିତ୍ର ଗୁଡ଼ିକୁ କ୍ରମ ଅନୁସାରେ ସଜାଇ ରଖିବେ। ତାକୁ ବିଭିନ୍ନ ପ୍ରକାର ଚିତ୍ର ଦେଇଛି, ସେମାନେ ତାକୁ କ୍ରମ ଅନୁସାରେ ସଜାଇବେ। ଯେପରିକି ଏମିତି ତ୍ରିଭୁଜ ଥିବ, ଗୋଲାକାର, ବର୍ଗାକାର, ପୁଣି ତାପରେ କ'ଣ ହେବ, ସେମାନେ ସଜାଇକି ରଖିବେ। ଏହିପରି ପ୍ରତ୍ୟେକ ପିଲାକୁ କାର୍ଯ୍ୟ କରିବା ପାଇଁ ସୂଚନା ଦେବି। ପ୍ରତ୍ୟେକ ପିଲା କାର୍ଯ୍ୟଟି କରୁଛନ୍ତି ନାହିଁ, ଶିକ୍ଷକ ତଦାରଖ କରିବେ। ଏହାପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା ଯେଉଁ ଅଛି, ସେଠି ସପ୍ତାହ 28 କରିବେ। ଏଥିରେ ତାଙ୍କୁ ନେଇଛି ବିଭିନ୍ନ ପ୍ରକାର ଚିତ୍ର କାର୍ଡ଼। ପ୍ରଥମ ଶ୍ରେଣୀର ଭାଷା ୟେଲୋ ନେଇଛି ECL 1.4.6। Competitive ନେଇଛି ପଠନର ବୋଧଗମ୍ୟତା। ଚିତ୍ର ପୋଷ୍ଟର ତାଙ୍କୁ ଦେଇଛି। ଗୋଟେ ଗୃହପାଳିତ ପଶୁ ଯେଉଁ ଚିତ୍ର ଅଛି, ତ ସେଥିରେ ସବୁ ଘଟଣା ସବୁ ଦେଇଛି, ଚିତ୍ର ଗୁଡ଼େ ଦେଇଛି। ସେ ଚିତ୍ରକୁ ଶିକ୍ଷକମାନେ ଚିତ୍ର ପୋଷ୍ଟରରେ କୁ ଦେଖାଇବେ ଏବଂ ତାଙ୍କୁ ପଚାରିବେ, ଅନୁଭୂତି ଆଧାରିତ ନିଜ ମନରୁ ଯାହା ଜାଣିଛ କହିବେ ଏବଂ ପରେ ଶିକ୍ଷକ ସେଇ ଚିତ୍ରକୁ ଦେଖି ସେ ବିଷୟରେ ଆଲୋଚନା କରିବେ। ଏହିପରି କାର୍ଯ୍ୟଟା କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, ସପ୍ତାହ 28 କରିବେ। ଏଥିରେ ତାଙ୍କ ଟିଏଲ୍ଏମ୍ ନେଇଛି ଚିତ୍ର ପୋଷ୍ଟର। ଦ୍ୱିତୀୟ ଶ୍ରେଣୀ ଗଣିତ ଏବଂ ଭାଷା ତା ତ ପ୍ରଥମେ ପଢ଼ା ସରିଯାଇଛି, ଆମେ ପୂର୍ବ ପାଠରେ ଆଲୋଚନା କରୁଛେ। ତ ମୁଁ ନେଇଛି ଗଣିତର ପୂର୍ବ ଆଉ ପରବର୍ତ୍ତୀର ଧାରଣା। ତାଙ୍କୁ ମୁଁ କିଛି କାର୍ଯ୍ୟଫର୍ଦ୍ଦ ଦେଇଛି ଏବଂ ତାଙ୍କୁ କରିବା ପାଇଁ କହିଛି, ପୂର୍ବପର କରିକି ଦେଖାଇବେ। ଏବଂ ଭାଷାରେ ବି ନେଇଛି, କିଛି ଫଳା ନେଇଛି। ତାଙ୍କୁ କହିଛି ଏ ଫଳା ଅନୁସାରେ ସେମାନେ ଦୁଇ ତିନୋଟି ଶବ୍ଦ ଲେଖି, ସମସ୍ତେ ଲେଖିକି ଆଣି ଦେଖାଇବେ। ଏତେ ତାଙ୍କୁ ଟିଏଲ୍ଏମ୍ ନେଇଛି ଶବ୍ଦ କାର୍ଡ଼। ତୃତୀୟ ଶ୍ରେଣୀର ଅଛି ଗଣିତ ତଥ୍ୟ ଜାଣିବା। ୟେଲୋ ନେଇଛି ILM 6.28। Competitive ତଥ୍ୟ ଜାଣିବା। ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପଶୁ, ପକ୍ଷୀ, ଫୁଲ, ଚିତ୍ରର ଚିତ୍ର ଯେଉଁ ଅଛି, ତାକୁ ଚିତ୍ର କାର୍ଡ଼ ଦେଇଛି ଏବଂ ସାରଣୀ ମଧ୍ୟ ପ୍ରଦାନ କରିଛି। ସୂଚନା ଦେଇଛି, ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖି ସାରଣୀ ପୂରଣ କରିବେ। ଏହିପରି ପ୍ରତ୍ୟେକ ପିଲା କାର୍ଯ୍ୟଟି କରୁଛନ୍ତି ନା, ଶିକ୍ଷକ ତଦାରଖ କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ସପ୍ତାହ 28 ଅଛି, ତାକୁ କରିବା ପାଇଁ କହିଛି। ଏଥିରେ ଟିଏଲ୍ଏମ୍ ନେଇଛି କାର୍ଯ୍ୟଫର୍ଦ୍ଦ ଏବଂ ସାରଣୀ। ତୃତୀୟ ଶ୍ରେଣୀର ଭାଷା ବିଷୟ ବିପ୍ଳବୀ ବକ୍ସି ଜଗବନ୍ଧୁ। ୟେଲୋ କର୍ଡ଼ ନେଇଛି ECL 2.6। Competitive ନେଇଛି ସ୍ୱାଧୀନ ପଠନ। ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ ଜଣ ଜଣ କରି ତାଙ୍କ ଯେଉଁ ବିଷୟ ଅଛି, ବିଷୟଟି ବିପ୍ଳବୀ ବକ୍ସି ଜଗବନ୍ଧୁ, ବିଷୟଟିକୁ ସ୍ପଷ୍ଟ ଭାବେ ସ୍ୱାଧୀନ ପଠନ କରିବା ପାଇଁ ସୂଚନା ଦେବେ। ପ୍ରତ୍ୟେକ ପିଲା ଜଣ ଜଣ କରି ଠିଆ ହେବେ, ପଢ଼ିବେ। ଯେଉଁ ପିଲା ଠିକ୍ସେ ପଢ଼ିପାରୁନଥିବ, ଶିକ୍ଷକ ସହାୟତା କରିବେ। ଏହିପରି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା ସପ୍ତାହ 28 କରିବା ପାଇଁ କହିଛି। ଏଥିରେ ଟିଏଲ୍ଏମ୍ ନେଇଛି ପାଠ୍ୟ ପୁସ୍ତକ। ଧନ୍ୟବାଦ।